ସ୍କୁଲକୁ ଯାଏ, ପ୍ରତିଦିନ ସ୍କୁଲକୁ ଯାଏ। ସରି, ହିରଣ୍ୟକଶିପୁ, ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ ଆମର ପ୍ରହ୍ଲାଦ। ତ ସାଙ୍ଗେ ସାଙ୍ଗେ କଣ ଥିଲେ, ସବୁବେଳେ ସ୍କୁଲ ଯାଆନ୍ତି। ସ୍କୁଲ ଗଲା ପରେ କଣ ହୁଏ ଶୁଣନ୍ତୁ। ସ୍କୁଲରେ ଛୁଟି ହୁଏନି କି ନାଇଁ? ଆମର ଯେମିତି ଖେଳ ଛୁଟି, ଖାଇବା ଛୁଟି ହଉଛି କି ନାଇଁ? କିନ୍ତୁ ଆମେ ହେଲା ସାଙ୍ଗେ ସାଙ୍ଗେ ଚଟାପଟ କେମିତି ଆମେ ଖେଳରେ ମାତିଯିବା। କିନ୍ତୁ ପ୍ରହ୍ଲାଦ ଛୋଟ ବାଳକଟିଏ ଥିଲେ, ବୟସ ଥିଲା 5 ବର୍ଷ। ସେ ଖେଳ ଖେଳୁ ନଥିଲେ। ହଁ, ସେ ଖେଳ ଖେଳୁ, ସେ କଣ କରୁଥିଲେ, ତାଙ୍କ ସାଙ୍ଗମାନଙ୍କୁ କହୁଥିଲେ, କହିଲେ ସାଙ୍ଗମାନେ ଆସ ଆମେ ଗୋଟେ ଜାଗାରେ ବସିବା, ତମେ ଯେମିତି ବସିଛ ନା ସେମିତି ବସୁଥିଲେ। ବସି କହୁଥିଲେ, ସାଙ୍ଗମାନେ ପଚାରୁଥିଲେ ପ୍ରହ୍ଲାଦ କଣ ପାଇଁ ଡାକୁଛ ଆମକୁ, କଣ ପାଇଁ ଡାକୁଛ, ଆସ ଆମେ ଖେଳିବା। ପ୍ରହ୍ଲାଦ ମନା କଲେ, କହିଲେ ନାଇଁ ନାଇଁ, ଖେଳିବାର ବୟସ ଏଇଟା ନୁହେଁ, ଏଇଟା ଖେଳିବାର ବୟସ ନୁହେଁ। ଯଦିଓ ଆମ ଘର ଛୁଟି ହେଇଛି, ଆମେ ଏଠି ଭଗବାନଙ୍କର ହରିଙ୍କର କଥା ହବା। କାହା କଥା ହବା? ହରିଙ୍କର କଥା ହବା, ଭଗବାନ ଜଗନ୍ନାଥଙ୍କର କଥା ହବା, ରାମଙ୍କର କଥା ହବା। ତ ଏଇ କଥା କହିଲା ବେଳେ ପ୍ରହ୍ଲାଦଙ୍କ କଥାରେ ସମସ୍ତେ ସ୍କୁଲରେ ମନିଟର ଥାନ୍ତି, ସେମିତି ପ୍ରହ୍ଲାଦ ସେଠି ମନିଟର ଥିଲେ। ପ୍ରହ୍ଲାଦଙ୍କ କଥା ସମସ୍ତେ ମାନିନେଲେ। ମାନିନେଲା ପରେ ପ୍ରହ୍ଲାଦ ବସିଲେ, ପ୍ରହ୍ଲାଦକୁ ପଚାରିଲେ, କହିଲେ ପ୍ରହ୍ଲାଦ ଏବେ ଆରମ୍ଭ କର। ପ୍ରହ୍ଲାଦ କଣ କଲେ, ପ୍ରତିଦିନ ସେ ପିଲାମାନଙ୍କୁ ଭଗବାନଙ୍କର କଥା ଶୁଣାନ୍ତି। ଆମର କାହିଁକି ଦୁଃଖ ଦଉଛନ୍ତି, ଆମର ଶରୀର କଣ ପାଇଁ ଖରାପ ହଉଛି, ଆମର ରୋଗ କଣ ପାଇଁ ହଉଛି, ବିଭିନ୍ନ କାରଣର କାରଣ ପ୍ରହ୍ଲାଦ କଣ କଲେ ପିଲାମାନଙ୍କୁ ଶିଖେଇଲେ। ତ ସମସ୍ତେ ପଚାରିଲେ, କହିଲେ ଏ ପ୍ରହ୍ଲାଦ ଏତେ ଛୋଟବେଳ ବୟସରୁ କଣ ଭକ୍ତି କରିବାଟା ନିହାତି ଦରକାର, ହଁ କି ନାଇଁ? ଆମେ କଣ କହନ୍ତି, ଆରେ ବୟସ ହେଲେ ଭକ୍ତି କରିବା, ବଡ ହେଲେ ଭକ୍ତି କରିବା, ବୁଢା ହେଲେ ଭକ୍ତି କରିବା, ବୁଢୀ ହେଲେ ମାଳି କରିବା। ମତେ କୁହନ୍ତୁ, ଆପଣଙ୍କ ଘରେ ବି ବୁଢା ବୁଢୀ ଅଛନ୍ତି, ଆମ ଘରେ ବି ମୋର ବୁଢୀ ମା ବୁଢା ବାପା ଅଛନ୍ତି। ଆପଣ ଜାଣନ୍ତି କଣ କରନ୍ତି ସେ ସନ୍ଧ୍ୟାବେଳେ? ବୁଢା ହେଲା ପରେ କଣ ହେବେ, ଦିନ ସାରା ରାତି ସାରା ତ ବୋହୂ ଆସିଗଲେ ପୁଅ ଆସିଗଲେ କାମ ଦାମ ଆଉ ନାହିଁ, କାମରୁ ଛୁଟି ମିଳିଗଲା, ଏବେ କଣ କରିବ, ଖାଇବାର ବି ଟେନସନ ନାହିଁ, ବହୁତ ରୋଷେଇ କରି ରଖିଥିବ। ଆପଣ ମାନେ ମତେ କ୍ଷମା କରିବେ, ମୁଁ ଯଦି ମା ଭଳି, ମୋ ମା ଭଳି ଭାବୁଛି ଆପଣ କହୁଛି, ଭାବିବେ ପୁଅଟା କଣ ଏମିତି କଥା କହୁଛି। ନାଇଁ, ସବୁ ରେଡି, ସନ୍ଧ୍ୟା ହେଇଗଲା, ଆଇଦର ଟିଭି ରିମୋଟ ଧରିକି ଟିଭିର ଏବେ ସବୁ ଜାଣିଗଲେଣି, ମା ମାନେ ବାବା ମାନେ ଆଗରୁ ବି ଜାଣିନଥିଲେ, ଏବେ ମୋବାଇଲ ଦେଖିବା, ଟିଭି ଦେଖିବା, ରିମୋଟ ମାରିବା, ଏସି ରିମୋଟ ମାରିବା, ସବୁ ଜଣା ପଡିଗଲାଣି। ତାପରେ ଟିଭି ଦେଖିବାକୁ ବସିଗଲେ, ଯଦି ଟିଭିର ଲାଇନ ଚାଲିଗଲା ଦୁଆର ପଟକୁ ପଳେଇ ଆସିବେ, ନହେଲେ ଆଉ କାହା ଦୁଆର ମୋରୁ ପଳେଇବେ। ବୁଢା ବୁଢୀ ମାନେ କଣ କରିବେ, ଆରେ ତୁ କଣ, ଆଉ ତୋ ନାତି କଣ, ନାତୁଣୀ କୁଆଡେ ଗଲା ଜାଣିଛୁ ନା ନାଇଁ, ତା ବୋହୂ ତା ଘରକୁ ଯାଇଥିଲା, ତା ଝିଅ ତା ଘରକୁ ଯାଇଥିଲା, ସେ କଲେଜର ତା ପୁଅ ତା ଝିଅକୁ ନେଇ ପଳେଇଗଲା। ତାପରେ ସେ ସେଠି ଯୋଉ ଛିଡା ହେଇଥିଲା ସେ ମନ୍ତ୍ରୀ, ସିଏ କଣ କମ ଲୁଟିଛି ନା କଣ, ଏ ଆଉ ଥରେ ଛିଡା ହେଇଛି। ଚାଲିଲା ଆଖଡା ରାତି 9ଟା 10ଟା ଯାଏ। ଆସିବେ ବୋହୂକୁ କହିବେ କଣ ଯେ ରୋଷେଇ କରୁଛୁ ଏତେବେଳେ ଯାଏ, ଗୋଟେ ଦବୁ ଗଣ୍ଡେ ବୋଲି ଦବୁ ତ ଦେବେ, ନହେଲେ ନାଇଁ ରୋଷେଇ କରି ଆମେ ଖାଇବା, ଆମ ତ ହାତକୁ ଅନେଇବୁ ନା କଣ। ଏଇ ହଉଛି ତାଙ୍କର ନୀତିଦିନିଆ କାମ, ସତ କି ନାଇଁ? ପ୍ରତିଦିନ। କିନ୍ତୁ ସେ ଜାଣିନାହାନ୍ତି, ଆମେ ଜାଣିବା ଦରକାର, ବୁଢା ବୁଢୀ ହେଲେ କିଏ ଭଜନ କରନ୍ତିନି। ଯଦି ଜୀବନର ଯୁବକ ବେଳେ ପ୍ରହ୍ଲାଦ କଣ କହିଲେ, କହିଲେ କୌମାର ମାଚରିତ ପ୍ରାଜ୍ଞ ଧର୍ମାନ ଭାଗବତା ନେହ, ବାଲ୍ୟକାଳୁ ଧର୍ମ ଧନମୁ ସଞ୍ଚିବି, ଏ ଜୀବନ ନିଶ୍ଚିତ, ମୃତ୍ୟୁ କେତେବେଳେ କିଏ କହିପାରିବ, ହୋଇଯିବ ଉପସ୍ଥିତ। ଆପଣ ମାନେ କେହି ଆମେ ଜାଣିନାହାନ୍ତି ଆସନ୍ତାକାଲି ଆମର କାହାର ଶେଷ ଦିନ। ପରୀକ୍ଷିତ ମହାରାଜ ଜାଣିଥିଲେ ମୋର 7 ଦିନ ଆୟୁଷ ଅଛି, ଶୁକଦେବ ସେଥିପାଇଁ ହରି କଥା ଶୁଣେଇଲେ 7 ଦିନ। କିନ୍ତୁ ଆମେ ତ କେହି ଜାଣିନାହାନ୍ତି ନା। ଏଇ ଦେଖନ୍ତୁ କିଛି ଦିନ ତଳେ କରୋନା ଯାଇଛି, କେତେ ପିଲା ଚାଲିଗଲେ, କେତେ ବୟସ୍କ 20 ବର୍ଷ 22 ବର୍ଷ 25 ବର୍ଷ 10 ବର୍ଷ ବୁଢା ବୁଢୀ ସବୁ ଚାଲିଗଲେ, କାହାକୁ ମୃତ୍ୟୁ ଛାଡ଼ିଲାନି। କିନ୍ତୁ ଆମର ଭାଗ୍ୟ ବହୁତ ଭଲ, ଆମେ ସେ କରୋନାର ଉଦ୍ଧାର ପାଇକି ଆସିଗଲେ। କିନ୍ତୁ ଆମର ଆମେ ଜାଣିବା ଦରକାର, ମୋ ମନୁଷ୍ୟ ଜନ୍ମ କାହା ପାଇଁ ପାଇଛି, ଏ ମନୁଷ୍ୟ ଜନ୍ମ ହବାର କାରଣ କଣ? ଆରେ ପଶୁ ବି ଖାଉଛି, ମୁଁ ବି ଖାଉଛି, ପଶୁ ବି ତାର ପିଲା ଛୁଆ ସନ୍ତାନ ସୃଷ୍ଟି କରୁଛି, ମୁଁ ବି ସନ୍ତାନ ସୃଷ୍ଟି କରୁଛି, ସିଏ ବି ତାଙ୍କର ନିଜେ ତାର ଶୋଉଛି, ମୁଁ ବି ଶୋଉଛି, ତାର ମୋ ଭିତରେ ଗୋଟେ ପଶୁ ଭିତରେ କଣ ଫରକ? ଭଗବାନଙ୍କର ଭାଗବତ ପ୍ରହ୍ଲାଦ କହୁଛନ୍ତି କଣ ନା, ଧର୍ମ ହିଁ ହୀନା ପଶୁ ସମାନ, ଧର୍ମ ହିଁ ଦେଶ ଅଧିକ ବିଶେଷ। ଯୋଉମାନେ ଧର୍ମକୁ ଜାଣିପାରିବେ ସେ ହଉଛି ମନୁଷ୍ୟ। ଯିଏ ଧର୍ମକୁ ଜାଣିନି, ଭଗବାନକୁ ଜାଣିନି, ହରିନାମକୁ ଜାଣିନି, ଗୀତା ଭାଗବତ ପଢୁନି, ତୁଳସୀରେ ଜଳ ଦଉନି, ଗୋମାତାଙ୍କ ସେବା କରୁନି, ସାଧୁ ବୈଷ୍ଣବକୁ ପ୍ରଣାମ କରୁନି, ସେ ମନୁଷ୍ୟ ଶରୀର ପାଇଥିଲେ ବି ସେ ଗୋଟେ ପଶୁ ଆକାର, ନରାଭି ପଶୁ ବି ନରା ଆକାର, ଆଉ କିଛି ନୁହେଁ। ଆମେ ଜାଣିବା ଦରକାର ମୁଁ କାହିଁକି ଜନ୍ମ ପାଇଛି।